ଜୟ ଜଗନ୍ନାଥ। ଆଜିର ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଆମ ଘର ପାଖର। ତ ମୋ ସାଙ୍ଗ ଦି ଭାଇ ସିଏ ଏବଂ ତାଙ୍କର ଦି ଭଉଣୀ। ତା ଭଉଣୀକୁ ସିଏ ବାହାଘର ପରେ କୁହନ୍ତି ଯେ କ'ଣ ବାହୁଟି ଲଗାନ୍ତି। ବାହୁଟି ମାନେ ଚାରି ପାଞ୍ଚଟା ପାଞ୍ଚଟା ଭୂତ, ଗୋଟେ ଗୁଣିଆ, ତାକୁ ତାଙ୍କ ବନ୍ଧୁବାନ୍ଧବ ଯାଇ ତାକୁ କ'ଣ ଲଗେଇଥିଲେ ତାକୁ। ଆଉ ଆମେ ସେ କଥାକୁ ଏତେ ବିଶ୍ୱାସ କଲୁ ନାହିଁ। ଆମେ ଏମିତି ଯେତେ ଗୁଣିଆ ପାଖକୁ ଗଲୁ, ଆଉ ସିଏ ଆସି କହିଲେ ଯେ ନାଇଁ, ହଁ ହଁ କହିବେ ଏବଂ ତାକୁ ଦେବେ, ଡେଉଁରିଆ ଫେଉଁରିଆ ଦେବେ, ସିଏ ଆଉ କିଛି କାମ କରିବ ନାହିଁ। ଏମିତି ବୁଲି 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 ଦିନେ ଗୋଟେ ଗୋଟେ ଗୁଣିଆ କଥା କହିଲେ। ଆମେ ସେ ଗୁଣିଆ ପାଖକୁ ଗଲୁ। ସେ ବୁଢ଼ା ଲୋକ ଚାରିଟା କଣ୍ଟା ଦେଲେ। କଣ୍ଟାଟା କହିଲେ, ମୁଁ ମନ୍ତ୍ରଣ କରିଦେଇଛି, ତମେ ଏ ଘରେ ନେଇକିରି ସେ ଘରର ଦୁଆର ବନ୍ଧରେ ବାଡ଼େଇ ଦେଲେ ସିଏ ଆଉ କିଛି ଅସୁବିଧା ହେବ ନାହିଁ ଏବଂ ସେ ଘରୁ ସିଏ ଆଉ ବାହାରିବ ନାହିଁ, ମାନେ ଘରକୁ ପ୍ରବେଶ କରିବ ନାହିଁ, ସେ ଝିଅ ଶାନ୍ତିରେ ରହିବ। ଆମେ ସେ 2 ଇଞ୍ଚିଆ କଣ୍ଟା, ଆପଣ ବିଶ୍ୱାସ କରିବେ, 2 ଇଞ୍ଚିଆ କଣ୍ଟା ଆମେ ସେ ଚାରି ବନ୍ଧରେ ବାଡ଼େଇଲୁ ଗୋଟାଏ ଲେଖା। ତ ସିଏ ଯେଉଁ କଥା କହିଥିଲେ ଯେ ବାଡ଼େଇଲା ପରେ ସିଏ ଆଉ ବାହାରକୁ ଆସିବ ନାହିଁ କି ତାକୁ ଆଉ ଭୂତ ଆଉ ମାନେ ସ୍ପର୍ଶ କରିବେ ନାହିଁ। ଆମେ ବାଡ଼େଇବାର 2 ଘଣ୍ଟା ଭିତରେ ଆମେ ସେଠି ବସିଛୁ ଯେ ସେ କହିବାଟା ସତ କି ମିଛ। ତେଣୁକରି ଆମେ ସେଠି ବସିଛୁ। ସେ ଘରୁ ବାହାରି ଆଇଲା, ରାତି ବି ନୁହଁ, ଦିନରେ 2 ଇଞ୍ଚିଆ କଣ୍ଟା ଆମେ ବନ୍ଧରେ ବାଡ଼େଇବାକୁ ଆମକୁ ଯେମିତି କହନ୍ତି ନାହିଁ, ଆମ ହାତ ଫଟକା ହେଇଯାଇଛି। ତ ବିଶ୍ୱାସ କରିବେ, ସେ କଣ୍ଟା କୁଆଡ଼େ ମନକୁ ମନ ଉଭାନ ହେଇଗଲା। ଏଇଟା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ କଣ୍ଟା, 2 ଇଞ୍ଚିଆ କଣ୍ଟା, ଯେଉଁ ପୁରୁଣା ଦୁଆର ବନ୍ଧ ତା ଦେହରେ ବାଡ଼େଇଛୁ, ସେ କଣ୍ଟା ମନକୁ ମନ କୁଆଡ଼େ ବାହାରି ପଳେଇଲା। ତାପରେ ସେଠୁ କ'ଣ କରିବୁ, ବଡ଼ ସମସ୍ୟା। ସେଠୁ ଏମିତି କହିଲେ ଯେ ନାଇଁ, ଯା, ସେ ଘର ପାଖରେ ଜଣେ ଚାଚା ଥିଲେ, ସେ ତାଙ୍କ ପାଖକୁ ଯା, ସିଏ ଆଇଲେ ଭଲ କରିଦେବେ। ଆମେ ତାଙ୍କ ପାଖକୁ ଗଲୁ। ପୂର୍ବ ଦିନ ଆମେ ଯାଇ ପହଞ୍ଚିଲୁ ଯେତେବେଳେ, ସିଏ ଆମକୁ କହିଲେ ଯେ ହଁ, ମୁଁ କାଲି ଫାଙ୍କା ଅଛି, ଯିବି। କାଲି ସୂର୍ଯ୍ୟ ପରାଗ ଲାଗୁଛି, କାଲି ଭଲ ହେବ ଝାଡ଼ିବା ପାଇଁ। ଆମେ ଚାଚା ପାଖକୁ ଗଲୁ। ଚାଚା ତା ପରଦିନ ଗ୍ରହଣ ଯେବେ ଲାଗିବ, ସୂର୍ଯ୍ୟ ପରାଗ, ସେଇ ଟାଇମ୍ରେ ଆସିକି ପହଞ୍ଚିଲେ ଏବଂ ତାଙ୍କର ଯାହା କହିବା ଅନୁସାରେ ଆମେ ସବୁ ଜିନିଷ ବି ରେଡ଼ି କରି ରଖିଥିଲୁ। ଚାଚା ଆଇଲେ ଏବଂ ଝାଡ଼ିଲେ। ଝାଡ଼ିଲା ପରେ ସିଏ ଯେଉଁ ମାନେ ସେ ଝାଡ଼ିଲା ପୂର୍ବରୁ ତାକୁ ଯଦି ଆପଣ ପାଞ୍ଚ ଜଣ ବି ଧରିବେ, ସିଏ ଆପଣଙ୍କୁ ଉଠେଇ ଫୋପାଡ଼ି ଦେବ। କିନ୍ତୁ ଯାହା ହଉ, ସେଇ ସେଇ ପରାଗରେ ଆସି ଚାଚା ଝାଡ଼ିଲେ ଏବଂ ଝାଡ଼ିକିରି ଯେଉଁ ଡେଉଁରିଆ ଦେଲେ କି ଯାହା କଲେ ଏବଂ କହିଲେ ଯେ ସାତ ଜଣ ଆଙ୍କ ଦେହରେ ଅଛନ୍ତି, ସାତ ଗୋଟା ଗୋଟା କି ସାତ ଜଣ। ଏବଂ ସିଏ ନାଁ ବି କହିଲା, ସେ ପରାଗରେ ଯେଉଁ ଝାଡ଼ିଲେ ନାଁ ବି କହିଲା। ସେ ଯାହା ହଉ, କିନ୍ତୁ ଭଲ ହେଇଗଲା। ଭଲ ହେଲା ପରେ ତା ପରଠାରୁ ଆଉ ସେମିତି କିଛି ନାହିଁ ଏବଂ ଡେଉଁରିଆ କି ଯାହା ତାଙ୍କର ଯାହା ଦେବା କଥା ଦେଲେ। ଏବଂ ସେଇ କଥା ମୁଁ କହୁଛି ଯେ ଆକ୍ଚୁଆଲି ଆମେ ବିଶ୍ୱାସ କରୁନଥିଲୁ ଏ ଜିନିଷ ଅଛି ବୋଲି, କିନ୍ତୁ ସେ ଚାଚା ଝାଡ଼ିଲା ପରଠାରୁ ସେ ପୁରା ସୁସ୍ଥ ଏବଂ କୌଣସି ସମସ୍ୟା ନାହିଁ। ତେଣୁକରି ଏ ଜିନିଷ ଆମ ଘର ପାଖର, କୌଣସି ବାହାର ଜିନିଷ ନୁହଁ। ଆମେ ତାକୁ ନିଜେ ନିଜ ଆମ ନଜର ଉପରେ ରହିକିରି ଆମେ ସେ ଜିନିଷଟାକୁ ଦେଖିଛୁ। ତେଣୁକରି ନିହାତି ସତ ଘଟଣା ଆପଣଙ୍କ ଆଗରେ ମୁଁ କହିଲି। ତେଣୁ ଜୟ ଜଗନ୍ନାଥ। ଆପଣ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କେହି କରୁ ବି ନାହାନ୍ତି, ଟିକିଏ ସପୋର୍ଟ କରନ୍ତୁ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ।